ବାଲେଶ୍ୱର ସହରର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 155 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା ପରେ ବିଭିନ୍ନ ମହଲରୁ ଏହାକୁ ସ୍ୱାଗତ କରାଯାଇଥିବା ବେଳେ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଏହି ଘୋଷଣା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ବିଜେଡି କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ସାଂସଦ ତଥା ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା, ସଦର ବିଧାୟକ ସ୍ୱରୂପ କୁମାର ଦାସ, ବରିଷ୍ଠ ରାଜନେତା ଅରୁଣ ଦେ, ବରିଷ୍ଠ ବିଜେଡି ନେତ୍ରୀ ସୁବାସିନୀ ଜେନା ପ୍ରମୁଖ ଯୋଗଦେଇ ବାଲେଶ୍ୱର ପୌରାଞ୍ଚଳର ସାମଗ୍ରିକ ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ସ୍ୱାଗତ କରିଥିଲେ। ଗତ ଉପନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ କହିଥିବା ବାଲେଶ୍ୱରର ବିକାଶ ମୋର ଦାୟିତ୍ୱ ଉକ୍ତି ଆଜି ପୂରଣ ହୋଇପାରିଛି ବୋଲି ନେତାମାନେ ମତବ୍ୟକ୍ତ କରିଥିଲେ। ମୁଖ୍ୟମନ୍ତ୍ରୀ ନିଜେ ଦେଇଥିବା ପ୍ରତିଶ୍ରୁତିକୁ ବାଲେଶ୍ୱରବାସୀଙ୍କ ନିକଟରେ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି ବୋଲି ସେମାନେ କହିଥିଲେ। କେବଳ ସହରାଞ୍ଚଳ ନୁହେଁ, ଆଗାମୀ ଦିନରେ ମଧ୍ୟ ସମଗ୍ର ବାଲେଶ୍ୱର ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ଅନେକ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ ବୋଲି ବିଜେଡି ନେତାମାନେ ଆଶା ପ୍ରକାଶ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ପାଇଁ ଓଡ଼ିଆ ନବବର୍ଷର ଆରମ୍ଭ ଅବ୍ୟବହିତ ପୂର୍ବରୁ ସେ ବାଲେଶ୍ୱର ସହର ପାଇଁ ପାଖାପାଖି 155 କୋଟି ଟଙ୍କାରୁ ଅଧିକ ଗୋଟିଏ ଆର୍ଥିକ ପ୍ୟାକେଜ୍ ଦେଇଛନ୍ତି। 155 କୋଟି ଟଙ୍କା 31ଟା ୱାର୍ଡ଼ ପାଇଁ, ଅର୍ଥାତ୍ ପ୍ରତି ୱାର୍ଡ଼ରେ ଅନ୍ ଆନ୍ ଆଭରେଜ୍ 5 କୋଟିରୁ ଅଧିକ ଟଙ୍କା ଦେଇଛନ୍ତି ଆର୍ଥିକ ଅନୁଦାନ। ଏ ନିଶ୍ଚିତ ଭାବରେ ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନର ବ୍ୟବହୃତ ପୂର୍ବରୁ ଯେ ବାଲେଶ୍ୱର ବିକାଶ ମୋର ଦାୟିତ୍ୱ, ସେ ଦାୟିତ୍ୱକୁ ବହୁମାତ୍ରାରେ ପୂରଣ କରିଛନ୍ତି। ଖାଲି ସେତିକି ନୁହେଁ, ସେ ତାଙ୍କ ବକ୍ତବ୍ୟରେ ମଧ୍ୟ ଆହୁରି ଦୁଇପାଦକୁ ଯାଇକି କହିଛନ୍ତି, ଇଏ ହେଲା ପ୍ରଥମ ପର୍ଯ୍ୟାୟରେ ମୁଁ 155 କୋଟି ଟଙ୍କା ଦେଉଛି, ଆଗାମୀ ଦିନରେ ଆଉ ଯେଉଁ ଆବଶ୍ୟକ ରହିବ ମଧ୍ୟ ମୁଁ ଦେବି। ନିଶ୍ଚିତ ଭାବରେ ବାଲେଶ୍ୱର ବିକାଶରେ ଇଏ ଏକ ବହୁତ ବଡ଼ ମାଇଲଖୁଣ୍ଟ ହେବ ଏବଂ ଆଗାମୀ ଦିନରେ ଆମେ ଆଉ ଯେଉଁ ଫର୍ଦର ପ୍ରୋଜେକ୍ଟ ନେଇକି ଯିବୁ ସେ ନିଶ୍ଚିତ ଭାବରେ ଆମକୁ ଅଧିକ ଅର୍ଥ ଦେବେ ଏବଂ ବାଲେଶ୍ୱର ବିକାଶରେ ବହୁମାତ୍ରାରେ ସହାୟକ ହେବ। ପ୍ରଥମ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ସହଦେବଖୁଣ୍ଟା ବସ୍ଷ୍ଟାଣ୍ଡର ଉନ୍ନତି ପାଇଁ 8 କୋଟି, ତାମୁଳିଆଠାରୁ ଷ୍ଟେସନ ଛକ ପର୍ଯ୍ୟନ୍ତ ରାସ୍ତାକୁ 6 ଥାକିଆ କରାଯିବା ସହ ଅତ୍ୟାଧୁନିକ LED ଲାଇଟ୍ ଲଗାଯିବା ଓ ସହରର ସମସ୍ତ ପ୍ରମୁଖ ରାସ୍ତାର ନବୀକରଣ ଏବଂ ଡ୍ରେନେଜ୍ ବ୍ୟବସ୍ଥାର ଉନ୍ନତିକରଣ ପାଇଁ 77 କୋଟି ଟଙ୍କା ଖର୍ଚ୍ଚ ହେବ। ବାଲେଶ୍ୱର ସହରରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ ସହ ଇନ୍ଡୋର୍ ଷ୍ଟାଡିୟମ୍ ପ୍ରତିଷ୍ଠା ପାଇଁ 14 କୋଟି ଟଙ୍କା, ବୁଢ଼ାବଳଙ୍ଗ ନଦୀବନ୍ଧ ସୁରକ୍ଷା ଓ ସୌନ୍ଦର୍ଯ୍ୟକରଣ ପାଇଁ 53 କୋଟି ଟଙ୍କା, ସହରର ବିଭିନ୍ନ ପୋଖରୀର ପୁନରୁଦ୍ଧାର ସହ ସୌନ୍ଦର୍ଯ୍ୟକରଣ ପାଇଁ 3 କୋଟି 20 ଲକ୍ଷ ଟଙ୍କାର ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ ବୋଲି ସଦର ବିଧାୟକ ଶ୍ରୀ ଦାସ ସୂଚନା ଦେଇଥିଲେ। ଦେଖନ୍ତୁ, ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ବାଲେଶ୍ୱର ବିଜୁ ଜନତା ଦଳ ଟାଉନ୍ ତରଫରୁ ଏବଂ ବାଲେଶ୍ୱରବାସୀଙ୍କ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି ଯେ ଗତକାଲି ସେ ଯେଉଁ ପ୍ୟାକେଜ୍ ଡେଭଲପ୍ ଆପଣ ଡିକ୍ଲେୟାର୍ କଲେ, ପାଖାପାଖି 155 କୋଟି ଟଙ୍କାର ପ୍ୟାକେଜ୍, ଏଥିରେ ବାଲେଶ୍ୱର ଜନସାଧାରଣଙ୍କର କାମରେ ଲାଗିବ ଏବଂ ସର୍ବାଙ୍ଗୀନ ଉନ୍ନତି ହେବ। ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଭର୍ଚୁଆଲ୍ ରାଲିରେ ବାଇ ଇଲେକ୍ସନ୍ ସମୟରେ ରଖିଥିଲେ ଯେ ବାଲେଶ୍ୱରର ଦାୟିତ୍ୱ ସେ ନିଜେ ନେଇଛନ୍ତି, ତାହା ସେ ଆଜି କରି ଦେଖାଇଛନ୍ତି। ଯେଉଁ କଥା ସେ ରଖିଥିଲେ ସେ କଥାର ଦାୟିତ୍ୱ ସେ ତୁଲେଇଛନ୍ତି। ବିଗତ ଦିନରେ ମଧ୍ୟ ଯେଉଁଠି ଓଡ଼ିଶା ସାରା ବାଇ ଇଲେକ୍ସନ୍ ହୋଇଛି, ଆମେ ବିଭିନ୍ନ ମାଧ୍ୟମରେ ଆମେ ଜାଣିପାରୁଛୁ ଯେ ସେ ଏରିଆରେ ବ୍ୟାପକ ଡେଭଲପମେଣ୍ଟ ହୋଇଛି ଏବଂ ସେ ପ୍ରତିଶ୍ରୁତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଦେଇଥିଲେ ଆମେ ସେ କଥାକୁ ଜନସାଧାରଣ ପାଖକୁ ନେଇଥିଲୁ ଏବଂ ଜନସାଧାରଣ ମଧ୍ୟ ତା ଉପରେ ଆଶା ଭରସା କରିଥିଲେ ଏବଂ ଯେଉଁ ଆଶା ଭରସାର ଆଜି ଫଳ ଆସିଛି, ଆଜି ବାଲେଶ୍ୱରବାସୀ ସେଇ 155 କୋଟି ଟଙ୍କାର ଯେଉଁ ଡେଭଲପମେଣ୍ଟ ପ୍ରୋଜେକ୍ଟ ହେବ ତା ଦେହରେ ସେମାନେ ଭାଗିଦାରୀ ହେବେ। ପ୍ରଥମ ପର୍ଯ୍ୟାୟରେ ସେ 155 କୋଟି ଟଙ୍କା ଦେଇଛନ୍ତି, ବାଲେଶ୍ୱର ଆହୁରି ମଧ୍ୟ ଅର୍ଥର ଆବଶ୍ୟକ ଅଛି ଏବଂ ଆଗାମୀ ଦିନରେ ବାଲେଶ୍ୱର ବ୍ୟାପକ ଡେଭଲପମେଣ୍ଟ ହେବ, ଏଥିରେ କୌଣସି ଦ୍ୱିଧା ନାହିଁ। ଯେତିକି ଟଙ୍କାର ପ୍ରୋଜେକ୍ଟ ସାଙ୍କ୍ସନ୍ ହେଇଛି ସବୁ ସେ କାମ ପାରାଲି ଚାଲିବ, ବିଭିନ୍ନ ଡିପାର୍ଟମେଣ୍ଟର କାମ ଅଛି, ଏଠି R&Bର କାମ ଅଛି, ଏଠି ଇରିଗେସନ୍ ଡିପାର୍ଟମେଣ୍ଟର କାମ ଅଛି, ଏଠି ମ୍ୟୁନିସିପାଲିଟିର କାମ ଅଛି, ଏଠି ସବୁ ପ୍ରତ୍ୟେକ ଡିପାର୍ଟମେଣ୍ଟ ସ୍ପୋର୍ଟସ୍ ଡିପାର୍ଟମେଣ୍ଟର କାମ ଅଛି, ତ ଡ୍ରେନେଜ୍ ଡିପାର୍ଟମେଣ୍ଟର କାମ ଅଛି, ତ ପ୍ରତ୍ୟେକ ଡିପାର୍ଟମେଣ୍ଟ ତାଙ୍କ କାମ ପାରାଲି କରିବେ ଏବଂ ମୁଖ୍ୟତଃ ମୋର ଏବେ ଯେଉଁ ଫୋକସ୍ ରହିବ ଆଗାମୀ ଦିନରେ ବର୍ଷା ଦିନ ଆସୁଛି, ବାଲେଶ୍ୱର ଡ୍ରେନେଜ୍ ବ୍ୟବସ୍ଥା ପାଇଁ ଯେଉଁ 7 କୋଟି ଟଙ୍କା ସେ ଦେଇଛନ୍ତି ସେ କିପରି ଭାବେ ବର୍ଷା ଦିନ ପୂର୍ବରୁ ସେ ଟଙ୍କା ୟୁଟିଲାଇଜ୍ ହେବ ଆମେ ସେଥିରେ ଯତ୍ନବାନ ହେବୁ। ବିଜେଡି ଟାଉନ୍ ସଭାପତି ସନତ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସାଧାରଣ ସମ୍ପାଦକ ବରଦା ପ୍ରସନ୍ନ ପଟ୍ଟନାୟକ, ଜିଲ୍ଲା ଉପସଭାପତି ଭୁବନାନନ୍ଦ ଦାସ, ଜିଲ୍ଲା କୃଷକ ଜନତା ଦଳର ସଭାପତି ଅଜୟ ସାମଲ, ସଦର ବ୍ଲକ ବିଜେଡି ସଭାପତି ବସନ୍ତ ପଣ୍ଡା, ପୂର୍ବତନ ନଗରପାଳ ଆଲୋକ କୁମାର ସାହୁ, ପୂର୍ବତନ ଉପନଗରପାଳ ମନୋଜ ରାଉତ, ବିଜୁ ମହିଳା ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦିକା ମୀନା ମହାନ୍ତି ଓ ଟାଉନ୍ ସଭାନେତ୍ରୀ ରଞ୍ଜିତା ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ନିରଞ୍ଜନ ମହାନ୍ତି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।